ଜଙ୍ଗଲରେ ବର୍ଷାର ଋତୁ ଆରମ୍ଭ ହୋଇଯାଇଥାଏ। ଜୋରରେ ବର୍ଷା ବି ଲାଗି ରହିଥାଏ। କମିବାର ନାଁ ହିଁ ନେଉନଥାଏ। ଏହି ବର୍ଷା କାରଣରୁ ପକ୍ଷୀମାନେ ନିଜ ବସାରୁ ବାହାରି ପାରୁନଥାନ୍ତି। ଏ ବର୍ଷ ଏତେ ଜୋରରେ ବର୍ଷା ହେବ ବୋଲି ପକ୍ଷୀମାନେ ଜମା ବି ଜାଣିନଥାନ୍ତି। ଯାହାଫଳରେ ଅଧିକ ଖାଦ୍ୟ ଜମା କରିନଥାନ୍ତି ପାଖରେ। ସେହି ପକ୍ଷୀମାନଙ୍କ ମଧ୍ୟରୁ ଲକ୍ଷ୍ମୀ ନାମରେ ଗୋଟିଏ ପକ୍ଷୀ ଥିଲା। ସେ ବହୁତ ବୁଦ୍ଧିମାନ ଥିଲା। ପୁରା ଜଙ୍ଗଲରେ କେବଳ ଏହି ଲକ୍ଷ୍ମୀ ଚଢ଼େଇ ହିଁ ବର୍ଷା ପୂର୍ବରୁ ଖାଦ୍ୟ ଜମା କରି ରଖିଥିଲା। ସେଥିପାଇଁ ତାର କିଛି ବି ହେଲେ ଚିନ୍ତା ନଥିଲା। ଲକ୍ଷ୍ମୀ ଚଢ଼େଇ ତାର ପୁଅ ସୋନୁ ସହିତ ମିଶି ବର୍ଷାର ମଜା ନେଉଥିଲେ। ମାମା, ଏମିତି ଯଦି ବର୍ଷା ଲାଗି ରହିବ, ଆମେ ଖାଇବା ପାଇଁ ଖାଦ୍ୟ କୋଉଠୁ ଆଣିବା? କୋଉଠୁ ଖୋଜିବା ଆମେ ଖାଦ୍ୟ ମାମା? ଆରେ ଧନ, ଆମର ଖାଦ୍ୟ ପାଇଁ ଚିନ୍ତା କରିବା କିଛି ବି ହେଲେ ଦରକାର ନାହିଁ। ଏଇ ଦେଖ, ଆମ ଘରେ ମୁଁ ବହୁତ ଖାଦ୍ୟ ଜମା କରିକି ରଖିଛି। ଏମିତି ବର୍ଷା ସବୁଦିନ ଲାଗି ରହିଲେ ବି ଆମର କିଛି ବି ଚିନ୍ତା କରିବା ଦରକାର ନାହିଁ। ଏମିତି ମା ଓ ପୁଅ କଥା ହେଉଥିଲେ। ସେତିକି ବେଳେ ପାରାଟିଏ ଆସି ପହଞ୍ଚିଲା। ଲକ୍ଷ୍ମୀ ଭଉଣୀ, ବର୍ଷା ତ କେତେ ଦିନ ହେଲାଣି ଲାଗି ରହିଛି। ମୋ ପାଖରେ ଖାଦ୍ୟ ଅଛି ଯେ, ହେଲେ ଅଳ୍ପ କିଛି ଅଛି। ମୋର ଭଉଣୀ ପାଖ ଜଙ୍ଗଲରୁ ଆସିଛି। ମୋତେ ଅଳ୍ପ କିଛି ଖାଦ୍ୟ ଧାରେ ଦେଇଥାଅ, ମୁଁ ଶୁଝିଦେବି। ପାରା ଭାଇ, ଭଲ ହେଲା ତୁମେ ମୋ ପାଖକୁ ଆସିଲ। ଚିନ୍ତା କରନି, ମୋ ପାଖରୁ ଦାନା କିଛି ନେଇଯାଅ। ଆଉ ତୁମ ଭଉଣୀର ଭଲ ଭାବରେ ଦେଖାଶୁଣା ହିଁ କର। ସେ ପାଖ ଜଙ୍ଗଲରୁ ଆସିଛନ୍ତି, ନହେଲେ ସେ କ'ଣ କହିବେ? ପାରା ଲକ୍ଷ୍ମୀ ଚଢ଼େଇଠାରୁ କିଛି ଖାଦ୍ୟ ନେଇ ଯାଉଥିଲା। କାଳୁ କାଉ ଲକ୍ଷ୍ମୀ ଚଢ଼େଇର ପଡ଼ୋଶୀରେ ହିଁ ରହୁଥିଲା। ସେ ଏହା ଦେଖିଲା ପାରା ଖାଦ୍ୟ ନେଇ ଯିବାର। ତା ଘର ବି ଭାଙ୍ଗି ଯାଇଥିଲା। ତାର ସ୍ତ୍ରୀ କହିଲା, ହେଇ ଦେଖ କାଳୁ କାଉ, ପାରା ଖାଦ୍ୟ ନେଇକି ଯାଉଛି। ତୁମେ ବି ଲକ୍ଷ୍ମୀ ଚଢ଼େଇ ପାଖକୁ ଯାଅ, ସିଏ ବି ତୁମକୁ ଖାଦ୍ୟ ନିଶ୍ଚିତ ଦେବ। ଭୋକରେ ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି। ଚୁମ୍କି, ସେ ତ ମୋତେ ଖାଦ୍ୟ ଦେବ, ହେଲେ ଯେଉଁ ଭାଷଣ ଶୁଣେଇବ ତାକୁ କିଏ ଶୁଣିବରେ ବାବା? ତୁମେ ପରିଶ୍ରମ କରୁନ, ତୁମର ଘର ଭାଙ୍ଗିଗଲାଣି, ତୁମେ କିଛି କାମ କାହିଁକି କରୁନ? ଆରେ ଯାଅ ମ, ତୁମେ ଏତେ କଥା ଶୁଣିକି ଯଦି କିଛି ଖାଇବା ମିଳିଯାଉଛି ଆମକୁ, ତ ଏଥିରେ ଖରାପ କ'ଣ ଅଛି? ଯାଅ ମ। ତାପରେ କାଳୁ କାଉ ଲକ୍ଷ୍ମୀ ଚଢ଼େଇର ଘର ଆଡ଼େ ଚାଲିଲା। ଲକ୍ଷ୍ମୀ ଭଉଣୀ, ଆରେ ଓ ଲକ୍ଷ୍ମୀ ଭଉଣୀ, ତୁମ ଭାଉଜ ଚୁମ୍କି ମୋତେ ପଠେଇଛି। ସେ ଭୋକରେ ଅଛି, ଆଉ କହିଛି ମୋ ଭଉଣୀ ଲକ୍ଷ୍ମୀ ପାଖକୁ ଯାଅ, ଆଉ ମୋ ପାଇଁ କିଛି ଖାଦ୍ୟ ନେଇକି ଆସ। ସିଏ ନିଶ୍ଚିତ ଦେବେ। ହେଲେ କାଉ ଭାଇ? ହଁ, ମୁଁ ଜାଣିଛି, ମୋତେ ପରିଶ୍ରମ କରିବାକୁ ପଡ଼ିବ। ଭଲ ସମୟ ବେଳେ ଖରାପ ସମୟର ଚିନ୍ତା କରିବାକୁ ପଡ଼ିବ। ବାସ୍, ଅଳ୍ପ କିଛି ଖାଦ୍ୟ ଦେଇଦିଅ, ମୁଁ ଏଥର ଠିକ୍ ଠାକ୍ କାମ କରିବି। ଲକ୍ଷ୍ମୀ ଚଢ଼େଇ କାଳୁ କାଉର କଥା ଶୁଣି ମୁରୁକି ମୁରୁକି ହସୁଥାଏ। ଆଉ ତାକୁ ଅଳ୍ପ କିଛି ଦାନା ବି ଦେଇଦେଲା। ତାପରେ କାଉ ସେଠାରୁ ଦାନା ନେଇ ଚାଲିଗଲା। ମାମା, ଆମେ ଯଦି ଏମିତି ଦାନା ସମସ୍ତଙ୍କୁ ବାଣ୍ଟିବା, ତାହେଲେ ଆମ ପାଖରେ ତ ଦାନା ସରିଯିବ। ତୁମେ ଏମିତି ସମସ୍ତଙ୍କୁ ଦାନା କାହିଁକି ବାଣ୍ଟୁଛ? ନାଇଁରେ ପୁଅ, ଆମେ ଏମିତି କଥା ଭାବିବା ଠିକ୍ ନୁହେଁ। ଯେବେ ପର୍ଯ୍ୟନ୍ତ ଆମ ପାଖରେ ସରିବା ଯାଏଁ ଦାନା ଥିବ, ଆମକୁ ଅନ୍ୟ ପକ୍ଷୀମାନଙ୍କୁ ବି ସାହାଯ୍ୟ କରିବାକୁ ପଡ଼ିବ। ଆମକୁ ଅନ୍ୟମାନଙ୍କର କଥା ଚିନ୍ତା କରିବାକୁ ପଡ଼ିବ ରେ ଧନ। ଜୀବନରେ ତ ଖୁସି ଏଇଆ ହିଁ ପୁଅ। ଆଉ ଏମିତି କଲେ ଆମକୁ ଖୁସି ହିଁ ମିଳିଥାଏ, ବୁଝିଲୁ? ଯୋଉଟାକି ଅନ୍ୟମାନଙ୍କ ଖୁସିରେ ହିଁ ଲାଗିଥାଏ। ଏମିତି କଥାବାର୍ତ୍ତା ହୋଇ ଶୋଇପଡ଼ିଲେ। ବର୍ଷା ସେମିତି ଜୋରରେ ଲାଗି ରହିଥାଏ। ସକାଳ ହେବାକୁ ଆସିଲାଣି। ସବୁଆଡ଼େ ଖାଲି ପାଣି ହିଁ ପାଣି। ପକ୍ଷୀମାନେ ସବୁ ବହୁତ ପରିଶାନରେ ରହୁଥିଲେ। ଆରେ କାଳୁ, ପୁଣି ରାତି ଆସିଗଲାଣି। ଲକ୍ଷ୍ମୀ ଯୋଉ ଅଳ୍ପ କିଛି ଦାନା ଦେଇଥିଲା, ତାକୁ ମୋ ପେଟର ମୂଷାମାନେ ହିଁ ଖାଇଗଲେ। ମୁଁ ତ ସେଇ ଭୋକରେ ହିଁ ରହିଗଲି। ଏବେ କିଛି କର ପ୍ଲିଜ୍। ହେଲେ ତୁମେ ଯଦି ପୁଣି କହିବ ଲକ୍ଷ୍ମୀ ପାଖକୁ ପୁଣି ଦାନା ଆଣିବାକୁ ଯାଅ, ତ ମୁଁ ଜମା ବି ଯିବିନି। ମୋତେ ବି ତ କାଲିଠାରୁ ଭୋକ ଲାଗୁଛି ନା। ମୁଁ ଯେଉଁ ଦାନା ଆଣିଥିଲି, ଲକ୍ଷ୍ମୀଠାରୁ ସବୁ ତ ତୁମେ ହିଁ ଖାଇଦେଲ। ଆରେ, ମୋତେ କ'ଣ ତୁମେ ଏମିତି ଭୋକରେ ମରିବାକୁ ଦେବ ନା କ'ଣ? ଆଚ୍ଛା, ମୋତେ ବାହା ହୋଇ କ'ଣ ଏଇ ଅବସ୍ଥା କରିବାର ଥିଲା? ତୁମ ନାଁର କ'ଣ ଫାଇଦା ଅଛି କହିଲ? ଆଚ୍ଛା ହଉ, ଠିକ୍ ଅଛି। ଆଉ ଟିକେ ଅନ୍ଧାର ହେଇଯାଉ, ମୁଁ ସବୁଦିନ ମାଗିବାକୁ ଯାଇପାରିବିନି। ଆଉ ଟିକେ ରାତି ହୋଇଗଲେ ସବୁତକ ଦାନା
ଚୋରି କରି ନେଇ ଆସିବି। ହଁ, ଏଇଆ ହିଁ ଦରକାର। ଏମିତି କଥା ହେଉ ହେଉ ରାତି ବି ହୋଇଗଲା। କାଳୁ କାଉ ଚୁପ୍ କି ଲକ୍ଷ୍ମୀର ଘର ଆଡ଼େ ଚାଲିଲା। ଝରକା ପାଖରେ ଲୁଚିକି ଦେଖିଲା ଲକ୍ଷ୍ମୀ ଚଢ଼େଇ ଓ ତାର ପୁଅ ଶୋଇ ପଡ଼ିଥିଲେ। ତାପରେ କାଳୁ କାଉ ଚୁପ୍ କି ଲକ୍ଷ୍ମୀ ଚଢ଼େଇର ଘରେ ପଶି ଆସିଲା ଆଉ ଦାନା ଥିବା ବକ୍ସ ଆଡ଼କୁ ଗଲା। ଆଉ ଯେତେବେଳେ ବକ୍ସ ଭିତରୁ ଦାନା କାଢ଼ିଲା, ବକ୍ସଟି ତା ଉପରେ ମାଡ଼ି ବସିଲା। ତାପରେ କାଳୁ କାଉ ଚିଲେଇବାକୁ ଲାଗିଲା, ବଞ୍ଚାଅ ବଞ୍ଚାଅ, ଆରେ ମୋ ଡେଣାଟା ଛିଡ଼ିଯିବ। କାଳୁ କାଉର ଆବାଜ ଶୁଣି ଲକ୍ଷ୍ମୀ ଚଢ଼େଇ ଓ ତାର ପୁଅର ନିଦ ଭାଙ୍ଗିଗଲା। କାଳୁ କାଉ, କାଲି ପରି ଆଜି ଯଦି ତୁମେ ଦାନା ମାଗିଥାନ୍ତ କେତେ ଭଲ ହୋଇଥାନ୍ତା। ହେଲେ ତୁମେ ଏମିତି କାମ କାହିଁକି କଲ? ଲକ୍ଷ୍ମୀ ଭଉଣୀ, ଶୀଘ୍ର ହେଲ୍ପ କର, ନହେଲେ ମୋ ଡେଣାଟା ଛିଡ଼ିଯିବ। ଆଗ କଥା ଦିଅ, ଆଉ କେବେ ବି ଏମିତି ଚୋରି କରିବ ନାହିଁ। ମୁଁ ଜମା କରିବିନି ଚୋରି, କେବେ ବି ନୁହେଁ। ତାପରେ ଲକ୍ଷ୍ମୀ ଚଢ଼େଇ କାଳୁ କାଉକୁ ବଞ୍ଚେଇଲା। ଓହୋ, ବଞ୍ଚିଗଲି ମୁଁ। ଲକ୍ଷ୍ମୀ ଭଉଣୀ, ତୁମେ ମୋତେ ନ ବଞ୍ଚେଇଥିଲେ ଆଜି ତ ମୋର ଗୋଟିଏ ଡେଣା ଯାଇଥାନ୍ତା ପୁରା। ମୁଁ ନିଜେ ଆସିନି, ମୋତେ ଚୁମ୍କି ଚୋରି କରିବା ପାଇଁ କହିଲା। କାଳୁ କାଉ, ତୁମେ ଯଦି ଏମିତି ଚୋରି କରିବ, ତୁମ ପିଲାମାନେ ବି ତୁମଠାରୁ ଏମିତି ଚୋରି କରିବା ଶିଖିବେ। କ'ଣ ତୁମେ ଚାହୁଁଛ ତୁମ ପିଲାମାନେ ବି ଚୋରି କରନ୍ତୁ? ଏହା କହି ଲକ୍ଷ୍ମୀ ଚଢ଼େଇ କାଳୁ କାଉକୁ କିଛି ଦାନା ଦେଲା। ଏଇ ନିଅ କିଛି ଦାନା। ହଁ, ଘରକୁ ଗଲେ ଚୁମ୍କିକୁ କହିବ ଡେଣାରେ କିଛି ମଲମ ଲଗେଇଦେବ। ଏହା ଶୁଣି ଲକ୍ଷ୍ମୀର ପୁଅ ହସିଲା ଆଉ କାଉ ଦାନା ନେଇ ଲଜ୍ଜିତ ହୋଇ ସେଠାରୁ ଚାଲିଗଲା।